जय जगन्नाथ ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଭୀମଙ୍କ ସିଂହନାଦ ରଡ଼ି ବିଷୟରେ ଆଲୋଚନା କରିବା, ଯେଉଁଟାକି ଦଶମ ଶ୍ରେଣୀ ଓଡ଼ିଆ ବହିର। ତ ଆଜି ଆମେ ସାରଳା ଦାସଙ୍କର କବି ପରିଚୟ ବିଷୟରେ ଆଲୋଚନା କରିବା। ତାପରେ ଆମେ ତାଙ୍କରି ଲିଖିତ ଆମ କବିତା ବିଷୟ ଆଲୋଚନା କରିବା। ତ ଦେଖ, ପ୍ରଥମେ ଆମେ ଦେଖିବା ତାଙ୍କ ପରିଚୟ ବିଷୟରେ। ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ, ସାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କର ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। କି ଓଡ଼ିଆ ଭାଷାରେ ଅନେକ ସାହିତ୍ୟକୁ ରଚନା କରିଥିବା ଗୋଟିଏ ମହାନ କବି ସାରଳା ଦାସ, ସାରଳା ଦାସ ରୂପେ ପରିଚିତ, ଯିଏକି ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କର ସମକାଳ ବା ତାଙ୍କର ଟିକେ ଏନେ ତେନେ ଟିକେ ଅଧିକା ସମୟ ବା କମ୍ ସମୟ ମଧ୍ୟରେ ଜୀବିତ ଥିବା ଜଣାଯାଏ। ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀର ଜଣେ ମହାନ କବି। ଝଙ୍କଡ଼ର ସାରଳା ଚଣ୍ଡୀଙ୍କର ଆରାଧନା କରି ସେ କାବ୍ୟ ରଚନା କରିଥିବା ପାଇଁ ଅପୂର୍ବୀୟ ଶକ୍ତି ଲାଭ କରିଥିବାରୁ ନିଜକୁ ସାରଳା ଦାସ ରୂପେ ପରିଚିତ କରେଇ ଅଛନ୍ତି। କି ଝାଙ୍କଡ଼ରେ ସାରଳା ଚଣ୍ଡୀଙ୍କର ପୂଜା ଆଲୋଚନା କରି ସେ ବିଭିନ୍ନ ଶକ୍ତି ଆରାଧନା କରି କ'ଣ କଲେ ନା ବିଭିନ୍ନ ମାନ ସେ ରଚନା କରିଥିଲେ। ସେଥିପାଇଁ ତାଙ୍କର ଶକ୍ତି ପାଇ ଏହି କାର୍ଯ୍ୟ କରିଥିବାରୁ ତାଙ୍କ ନାମ ସେ ସାରଳା ଦାସ ରୂପେ ଖ୍ୟାତ କରିଥିଲେ। ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତାଙ୍କର ପିତୃଦତ୍ତ ନାମ କ'ଣ ଥିଲା ନା ସିଦ୍ଧେଶ୍ୱର ପରିଡ଼ା ଥିଲା। ସେ ମହାଭାରତ, ଚଣ୍ଡୀପୁରାଣ, ଚିତ୍ରୀ, ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଥିଲେ। ସେଇ ସାରଳା ଦାସ ଜଣେ ମହାନ କବି କହୁଛୁ। ସେ ବିଭିନ୍ନ ପ୍ରକାରର ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର, ରାମାୟଣ ପରି ମହାନ ଗ୍ରନ୍ଥ ସେ ରଚନା କରିଯାଇଛନ୍ତି। ଏବଂ ପୂର୍ବଭାଷା କି ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଛି। କି ଆମେ ଯେନ୍ ବିଷୟକୁ ଆଜି ଆମେ ପଢ଼ମା ଭୀମଙ୍କ ସିଂହନାଦ ରଡ଼ି, ସେଇ ଭୀମଙ୍କ ସିଂହନାଦ ରଡ଼ି କ'ଣ ନା ସାରଳା ମହାଭାରତର ଗଦା ପର୍ବରୁ ଆସିଛି। ମହାଭାରତ ମହାସାଗରରେ ଆତ୍ମୀୟ ସ୍ୱଜନକୁ ହରାଇ ମହି ଦୁର୍ଯ୍ୟୋଧନ ଦୁର୍ବାସାଙ୍କର ଉପଦେଶରେ ଆତ୍ମଗୋପନ ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। କି ମହାଭାରତର ମହାସାଗରରେ ସେ ତାଙ୍କର ସ୍ୱଜନମାନଙ୍କର, ତାଙ୍କର ପରିବାରର ସମସ୍ତ ବନ୍ଧୁମାନଙ୍କୁ, ତାଙ୍କର ସୈନ୍ୟମାନଙ୍କୁ ହରାଇ ସେ କ'ଣ କଲେ, ଶେଷରେ ସେ ବଞ୍ଚି ଯାଇଥିଲେ ପାଣ୍ଡବଙ୍କର ହାତରୁ। ତେଣୁ ସେ ଦୁର୍ବାସାଙ୍କର ଆଦେଶ କ୍ରମେ ସେ କ'ଣ କରିଛନ୍ତି, ବ୍ୟାସ ସରୋବରକୁ ଯାଇ ଆତ୍ମଗୋପନ କରିଛନ୍ତି, ଲୁଚିକି ରହିଛନ୍ତି। ତ ଏହି ବ୍ୟାସ ସରୋବରର ଶରଣ ନେଇଥିବା ବ୍ୟକ୍ତି ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। କି ସେଇ ବ୍ୟାସ ସରୋବରରେ କାହିଁକି ଲୁଚି ଯାଇଛନ୍ତି? ପାଣିରେ କ'ଣ ବ୍ୟାସ ସରୋବରରେ ଭୀମ ପଶିକି ତାଙ୍କୁ ମାରି ନ ପାରିଥାନ୍ତେ କି କୌଣସି ତାଙ୍କ ପଞ୍ଚ ପାଣ୍ଡବ ଯାଇକରି ତାଙ୍କୁ ମାରି ନଥାନ୍ତେ? ମାରି ପାରିଥାନ୍ତେ, କିନ୍ତୁ ବ୍ୟାସ ସରୋବରରେ ଏପରି ଏକ ରହସ୍ୟ ଥିଲା, ଯେଉଁଥିରେ କୌଣସି ବ୍ୟକ୍ତି ଯାଇକରି ଲୁଚିଦେବ, ତାହେଲେ ତା ଶତ୍ରୁ ଯାଇକରି ବଳପୂର୍ବକ ତାକୁ ମାରିଲେ ସେ ମାରିବା ଲୋକ କ'ଣ ହେବ ନା ଧ୍ୱଂସ ହୋଇଯିବ, ତା ଶତ୍ରୁ ଧ୍ୱଂସ ହୋଇଯିବ। ସେଥିପାଇଁ ଯାଇକରି ସେ ଦୁର୍ଯ୍ୟୋଧନ କ'ଣ କଲା ନା ବ୍ୟାସ ସରୋବରକୁ ଯାଇକି ଲୁଚିଗଲା। କ'ଣ କଲା ନା ଲୁଚିଗଲା। ଏବେ ତ ସେ ଯେହେତୁ ସେ ଲୁଚିଛି, ନିଜର ଆତ୍ମଗୋପନ, ତାର ଆତ୍ମାକୁ ସେ ରକ୍ଷା କରୁଛି, ସେ ନିଜକୁ ରକ୍ଷା କରୁଛି କାହା ଆଗରୁ? ତାଙ୍କର ଶତ୍ରୁ ଆଗରୁ। ତାହେଲେ ଭୀମ ଯାଇକି ତାକୁ ଯଦି ବାଧ୍ୟରେ ତାକୁ ମାରିଥାନ୍ତା, ତାହେଲେ ଭୀମ ଧ୍ୱଂସ ହୋଇଯାଇଥାନ୍ତା। ସେଥିପାଇଁ ଯାଇକରି ସେ କ'ଣ କରିଛି ନା ସରୋବରରେ କ'ଣ କରିଛି, ଲୁଚିଛି। ଏ ଅଭିଶାପ କିଏ ଦେଇଥିଲେ ନା ଶିବ ଦେଇଥିଲେ ସରୋବରକୁ, ବ୍ୟାସ ସରୋବରକୁ। ସହଦେବ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚି ରହିଥିବାର ସୂଚନା ପାଇ ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାକୁ ମହାଲକ୍ଷ୍ମୀଙ୍କର ଅୟସ କ୍ରୋଡ଼ରେ ଆଶ୍ରୟ ନେଉଥିବା
ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧଂ ଦେହି ଡାକରା ଦେଇ ସତୁରୀ ଭାରର ଗଦା ଧରି ମହାଦୟରେ ବ୍ୟାସ ସରୋବରରୁ ବାହାରି ଆସିଲେ। କାଣା କି ସହଦେବ ଜାଣିଲେ କି ସେ ଦୁର୍ଯ୍ୟୋଧନ କ'ଣ କରିଛି ନା ବ୍ୟାସ ସରୋବରରେ ଲୁଚିଛି। ଏ କଥା କ'ଣ ଜାଣିଲେ ସମସ୍ତ ପାଣ୍ଡବ ଜାଣିଲେ, ଆମର ଶ୍ରୀକୃଷ୍ଣ ଜାଣିଲେ। ତ ସେ କହିଲେ କି ତମେ ଶିବଙ୍କୁ ଯେଉଁ ଉପକାର କରିଥିଲ, ଶିବ କହିଥିଲେ କି ତମକୁ ବର ପ୍ରାପ୍ତି ପାଇଁ, ତ ସେଇ ଶିବଙ୍କୁ ବର ପ୍ରାପ୍ତି ପାଇଁ କହିଥିଲେ। ତ ତମେ କ'ଣ କହିଥିଲ? ତମେ କୌଣସି ପ୍ରକାର ବର ମାଗିନଥିଲ, ସମୟ ଆସିଲେ ମୁଁ ନିଜେ ମାଗିବି କହିଥିଲ। ତ ଆଜି ତମେ କ'ଣ କର ନା ସିଂହନାଦ ମାଗ। ସିଂହନାଦରେ 2 ରଡ଼ି ମାର, 3 ରଡ଼ି ମାର, ତା ଦ୍ୱାରା କ'ଣ ହେବ ନା ବ୍ୟାସ ସରୋବରରୁ ସେ ଆମର ଦୁର୍ଯ୍ୟୋଧନ ବେଗରେ ବାହାରି ଆସିବ। ଠିକ୍ ସେହିପରି ଭୀମ କରିବା ଦ୍ୱାରା ବ୍ୟାସ ସରୋବରରେ ଲକ୍ଷ୍ମୀ ନାରାୟଣଙ୍କର କୋଳରେ ଲୁଚି ରହିଥିବା ତାଙ୍କର ଦୁର୍ଯ୍ୟୋଧନ ଯୁଦ୍ଧଂ ଦେହୀର ଡାକରା ଶୁଣି ସେ ଲକ୍ଷ୍ମୀଙ୍କୁ ଠେଲି ଦେଇ ସେ ଯୁଦ୍ଧଂ ଦେହୀ ବୋଲି ସେ ବାହାରକୁ ଆସିଥିଲେ 70 ଗଦା ଧରି। ଠିକ୍ ଏହି କଥାକୁ ସେ ରଚନା କରିଛନ୍ତି କିଏ ନା ସାରଳା ଦାସ ସୁନ୍ଦର ଭାବରେ ରଚନା କରିଛନ୍ତି। ତାକୁ ପଢ଼ିଲେ ଆମେ ବହୁତ ଭଲ ଲାଗିବ। ତେଣୁ ଦୟାକରି ସମସ୍ତେ ଏଇ ସବସ୍କ୍ରାଇବ୍ କରିନିଅ। ଆମେ ବହୁତ ସୁନ୍ଦର ଭାବରେ ରଚନାକୁ ଅଧ୍ୟୟନ କରିବା। ଏଠାରେ ଭୀମ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି। ଏଠାରେ ଆଉ ମଧ୍ୟ ରଚନା ଅଛି କି ଭୀମ ଯେତେବେଳେ ଶିବଙ୍କ ଠାରୁ ସେ ସିଂହନାଦ ପ୍ରାପ୍ତି ହେଲେ ଏବଂ 3 ରଡ଼ି ଛାଡ଼ିଲେ, ତ ପୁରା ବିଶ୍ୱମଣ୍ଡଳ, ଦେବମଣ୍ଡଳ ଏବଂ ପାତାଳ ମଣ୍ଡଳ କ'ଣ ହେଲା ଥର ହୋଇଗଲା, ଖଣ୍ଡ ବିଖଣ୍ଡିତ ହୋଇଗଲା। ମହାଲକ୍ଷ୍ମୀଙ୍କର ସାନ୍ତ୍ୱନାରେ ଆଗ୍ରାହୀ କରି ଦୁର୍ଯ୍ୟୋଧନ ବିରୋଚିତ ସମ୍ମୁଖ ସମୟକୁ ଆଗମନ ଆଦି ବିଷୟ ସୁନ୍ଦର ଭାବରେ ଚିତ୍ରଣ କଲେ। କି ଯେ ଦୁର୍ଯ୍ୟୋଧନ ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ଥିଲେ, ସେଇ ମା କ'ଣ କରିଥିଲେ, ଲକ୍ଷ୍ମୀ ମା ଦୁର୍ଯ୍ୟୋଧନକୁ ଲୁଚାଇ ରଖିଥିଲେ। କିନ୍ତୁ ସେ ଲକ୍ଷ୍ମୀ ମାଙ୍କର କଥା ମଧ୍ୟ ସେ ଶୁଣିଲେ ନାହିଁ। ଲକ୍ଷ୍ମୀ ମାଙ୍କୁ ଠେଲି ଦେଇ ସେ ଆସିଲେ କିପରି ଭାବରେ ସେ ଲଢ଼ିବା ପାଇଁ, ସେଇ କଥା ସୁନ୍ଦର ଭାବରେ ଚିତ୍ରଣ ସହ ଆମେ ଯେତେବେଳେ ପଢ଼ିବା, ସେଇ ଯଦି ଆମକୁ ବହୁତ ଆନନ୍ଦ ଦିଏ, ଉଲ୍ଲାସ ଦିଏ ଏବଂ ଆମକୁ ଭଲ ଲାଗେ ସେ ବିଷୟଟି, ତାହା ହେଉଛି ସବୁଠାରୁ ବଡ଼ କ'ଣ, ଆମେ ପଢ଼ୁଛୁ ସେଇ ଚିତ୍ରଣ ସହିତ କି ଆମ ଆଖି ଆଗରେ ସେଇଟା ନାଚୁଛି ସେପରି ଲାଗେ, ସେଇଟା ହେଉଛି ଚିତ୍ରଣ ସହ ସେ ଲେଖିଛନ୍ତି। ଚିତ୍ର ନଥିବ କିନ୍ତୁ ଆମକୁ ଲାଗୁଥିବ ଚିତ୍ର ଆମ ସାମ୍ନାରେ ଅଛି, ଆମେ ତାକୁ ଅନୁଭବ କରୁଛୁ, ଦେଖିପାରୁଛୁ, ସେଇଟା ହେଉଛି ଚିତ୍ରଣ ସହିତ ସେ ଲେଖି ଯାଇଛନ୍ତି। ତ ତାହାକୁ ଆଜି ତ ପଢ଼ିବା ନାହିଁ, ଆଜି ଆମେ ଖାଲି ପଢ଼ିଲା କବିଙ୍କର ବିଷୟରେ ଏବଂ କବି କିପରି ଭାବରେ ରଚନା କରିଛନ୍ତି ସେ ବିଷୟରେ। ତ ଆଜି ଏତିକି ଥିଲା। ତ ତେଣୁ କରି ଆମେ ପାର୍ଟ 2ରେ ଆମେ ଦେଖିବା ସେ କ'ଣ ଲେଖିଛନ୍ତି ତାଙ୍କର ରଚନାରେ, ଆମେ ସୁନ୍ଦର ଭାବରେ ରଚନାକୁ ପଢ଼ିବା। ତ ଜୟ ଜଗନ୍ନାଥ। ଆଜି ଏତିକି ଥିଲା। ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ତୁମେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ଜୟ ଜଗନ୍ନାଥ। ଜୟ ମା ମାଣିକେଶ୍ୱରୀ। ଆମର JFTC କଳାହାଣ୍ଡି ଆଉ ଥରେ ନେଇ ଆସିବ ପାର୍ଟ 2ରେ ତାଙ୍କର ସାରଳା ଦାସଙ୍କର ରଚିତ ସୁନ୍ଦର ପଦ୍ୟ ବିଷୟରେ ବା ପଦ ବିଷୟରେ। ଜୟ ଜଗନ୍ନାଥ।